ଗାଁରେ ପଶିଲା। ଇଣ୍ଟରନାଲ ଏକ୍ଜାମ ଶେଷ। ଏକ୍ଜାମ ସରିବା ଖୁସିରେ कुछ अच्छा खाना तो बनता है। କଲେଜରୁ ଘରେ ଆସି ଦୀପାର ମୋର ଖାଇ ଦେଇଥିଲୁ ସ୍ପେଶାଲ ଗୁପଚୁପ। ଆଉ ଗୋଟେ ମାତ୍ର ଏକ୍ଜାମ ପରେ କଲେଜ ଲାଇଫ ଶେଷ। ଏବେ ବି ମୋର ମନେ ଅଛି, ଛୋଟବେଳେ ଯେତେବେଳେ ଗାଁକୁ ହାତୀ କିମ୍ବା ଘୋଡା ଆସେ, ବାପା କହିବେ ବସ। ମତେ ଡର ଲାଗେ, କିନ୍ତୁ ମୁଁ ବସେନି। ଏବେ କିନ୍ତୁ ବହୁତ ଇଚ୍ଛା, କିନ୍ତୁ କେହି କହୁନାହାନ୍ତି କି ସେ ବୟସ ବି ଆଉ ନାହିଁ। ଆଗରୁ ଗାଁକୁ ବହୁତ ବୁଲିବା ପାଇଁ ଆସୁଥିଲେ, କିନ୍ତୁ ଏବେ କମିଗଲାଣି। ଆଜି ହଠାତ୍ ବହୁତ ଦିନ ପରେ ଗାଁକୁ ହାତୀ ଆସିଥିଲେ ବୁଲିବା ପାଇଁ। ତାଙ୍କୁ ଦେଖିବା ପାଇଁ ଛୁଆ ମାନେ ଦୌଡି ଦୌଡି ଆସି ଆମ ଚଉରା ଉପରେ ବସି ପଡିଲେ। ଆସୁ ଆସୁ ଶୁଣ୍ଢରେ ଟାଣିକି ଆଗ ଗୋଟେ କଦଳୀ ଗଛ ଉପାଡି ଦେଲେ। ସେ ତ ହଉଛନ୍ତି ପ୍ରଭୁ ଗଣେଶଙ୍କର ରୂପ, ତାଙ୍କୁ ଗଜାନନ ବି କୁହାଯାଏ। ବୋଉ ଆଣିଦେଲା ସିନ୍ଦୁର ଲଗେଇବା ପାଇଁ। ତାଙ୍କ ପାଳକ କହିଲେ, ତତେ ସେ ସିନ୍ଦୁର ଲଗେଇବାକୁ ଦେଲେ, ତାଙ୍କୁ ଟିକେ ଆଶୀର୍ବାଦ ଦେ। ସାଙ୍ଗେ ସାଙ୍ଗେ ମୁଣ୍ଡ ହଲେଇକି ଆଶୀର୍ବାଦ ଦେଲେ। କେତେ ବୁଦ୍ଧି! ବାପା ଶୁଣ୍ଢକୁ ଧରିକି ତା ଦେହରେ ଚଣା ଦଉଥାନ୍ତି। ଯେମିତି କହୁଥାନ୍ତି ଖାଇଦିଅ, ସେ ସାଙ୍ଗେ ସାଙ୍ଗେ ନେଇକି ଖାଇ ଦଉଥାନ୍ତି। କିଏ କହିଲା ପଶୁ ବୋଲି ସେ କଥା ବୁଝିପାରିବେ? କିଏ ଧାନ, କିଏ କଖାରୁ, କିଏ ଚଣା ସବୁ ଖାଇବାକୁ ଦେଲେ। ସମସ୍ତେ ଆସି ଆଶୀର୍ବାଦ ନେଲେ, ମୁଣ୍ଡରୁ ଆଣି ସିନ୍ଦୁର ଲଗେଇଲେ, ତାପରେ ହାତୀ ପଳେଇଲା। ଖରା ଦିନର ସ୍ପେଶାଲ ଘରକୁ ଆସିଥିଲା ତରଭୁଜ। ମୁଁ ମୋ କଟିଂ ଷ୍ଟାଇଲ ଦେଖେଇ ତାକୁ ଏମିତି ସଜେଇକି କାଟିଲି। ସନ୍ଧ୍ୟା ବେଳେ ଖାଇ ଦେଇଥିଲୁ ମୋମୋ। ଭିଡିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଟିକେ କରି ସବସ୍କ୍ରାଇବ କରିଦେବେ।